ଆପଣ ଏଇ ଭାଲେଣ୍ଟାଇନ୍ ଡେରେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଏମିତି କିଛି ସ୍ପେସିଆଲ୍ ଭିଡ଼ିଓ କରି ଆପଣ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି ତ ଆପଣଙ୍କୁ ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଡିସ୍କ୍ରିପ୍ସନ୍ରେ ଆପ୍ଲିକେସନ୍ ଲିଙ୍କ ଦେଇଛି, ଆପଣ ସେଠୁ ଯାଇ ଡାଉନଲୋଡ଼ କରିଦିଅନ୍ତୁ ଏବଂ ତାକୁ ଓପନ୍ କରନ୍ତୁ। ଫାର୍ଷ୍ଟ ଆପଣଙ୍କୁ କିଛି ପରମିସନ୍ ମାଗିବ, ତ ଆପଣ ଆଲାଓ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେଉଁ ଯେଉଁ ପରମିସନ୍ ମାଗୁଛି ଆପଣ ଆଲାଓ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ ଫ୍ରଣ୍ଟ ପେଜ୍ ଓପନ୍ ହୋଇଯାଇଛି। ତ ଆପଣ ଏଠି ଦେଖିବେ ଉପରେ ଦେଖିପାରୁଥିବେ କାଟାଗୋରି ଦେଇଛି। ତ ଆପଣ ଦେଖିପାରୁଥିବେ ଭିଡ଼ିଓ, ମ୍ୟାଜିକାଲ୍, ଏମ୍ଭି, ଫନି, ଲଭ୍, ମର୍ଣ୍ଣିଂ। ଆପଣ ଏଠି ଲଭ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ଆପଣଙ୍କର ଏବେ ଭାଲେଣ୍ଟାଇନ୍ ଡେ ସ୍ପେସିଆଲ୍ ଭିଡ଼ିଓ କିଛି ଆସିଛି। ତ ଆପଣ ଏମିତି ଯଦି ଆପଣଙ୍କ ଫ୍ରେଣ୍ଡ ହେଉ କିମ୍ବା ଗର୍ଲଫ୍ରେଣ୍ଡ ହେଉ ଆପଣ ଫଟୋ ଅଛି, ତ ଆପଣ ଏମିତି କିଛି ଭିଡ଼ିଓ କରିପାରିବେ। ତ ଆପଣ ଗୋଟେ ଆପଣ ଯେଉଁ ଭିଡ଼ିଓ ଚାହୁଁଛନ୍ତି ତିଆରି କରିବା ପାଇଁ, ଏଡ଼ିଟିଂ କରିବା ପାଇଁ, ତ ଆପଣ ସେଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତ ଏଠି ପ୍ରିପେୟାରିଂ ଭିଡ଼ିଓ କିଛି ସମୟ ହେବ। ତ ଏଠି ଆପଣ ପ୍ଲେ ବଟନ୍ ଉପରେ କ୍ଲିକ୍ କଲେ ଆପଣ ଏଠି ଭିଡ଼ିଓ ପ୍ଲେ କରିପାରିବେ। ତ ଆପଣ ଦେଖିପାରୁଥିବେ ଭିଡ଼ିଓ ପ୍ଲେ ହେଉଛି। ଯଦି ଆପଣ ଚାହୁଁଛନ୍ତି ଆକୁ ଆପଣଙ୍କ ଗର୍ଲଫ୍ରେଣ୍ଡ ଫଟୋ ରଖିବାକୁ କିମ୍ବା ଆପଣଙ୍କ ସାଙ୍ଗର ଫଟୋ ରଖିବାକୁ ଏଡ଼ିଟିଂ କରିବା ପାଇଁ, ତ ଆପଣ ଡାଉନଲୋଡ଼୍ ରିସୋର୍ସକୁ ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରନ୍ତୁ। ତ ଏଠି ଫାର୍ଷ୍ଟ ଡାଉନଲୋଡ଼ିଂ, ଏ ଭିଡ଼ିଓଟି ଡାଉନଲୋଡ଼ିଂ ହେବ। ତ ଦେଖନ୍ତୁ ଡାଉନଲୋଡ଼ିଂ ହେଉଛି। ତ ଦେଖନ୍ତୁ ଡାଉନଲୋଡ଼ିଂ କମ୍ପ୍ଲିଟ୍ ହୋଇଯାଇଛି। ତ ଏଠି ଆସିଗଲା, ଆପଣ ଦେଖିପାରୁଥିବେ ଏଠି ଏଣ୍ଟର୍ ଟେକ୍ସଟ୍ ହେଇଗଲା। ତ ଏଠି ଆପଣ ଯାହା ନାଁରେ ନାଁ ଦେବାକୁ ଚାହୁଁଛନ୍ତି ଆପଣ ତା ନାଁଟି ଲେଖିଦିଅନ୍ତୁ। ତ ଏଠି ଏଠି ବି ଏଣ୍ଟର୍ ଟେକ୍ସଟ୍ ହେଇଗଲେ ଏଠି ଆପଣ ଆଇ ଲଭ୍ ୟୁ ଲେଖିପାରନ୍ତି କି ଅନ୍ୟ କିଛି ଲେଖିପାରନ୍ତି। ତ ଦେଖନ୍ତୁ ଆପଣ ରିପ୍ଲେସ୍ ଫଟୋରୁ ଲେଖା ହେଇଛି, ଡାହାଣ ପଟେ ପ୍ଲସ୍ ବଟନ୍ ଦିଆହେଇଛି। ତ ଆପଣ ଏ ପ୍ଲସ୍କୁ କ୍ଲିକ୍ କଲେ ଆପଣଙ୍କର ଚୁଜ୍ ଫର୍ମ ଗ୍ୟାଲେରୀ, ଯଦି ଆପଣ ଚୁଜ୍ ଫର୍ମ ଗ୍ୟାଲେରୀକୁ କ୍ଲିକ୍ କରିବେ ତ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଗ୍ୟାଲେରୀକୁ ଆପଣ ଏଠି ଫଟୋ ବାଛି ପାରିବେ। ଯଦି ଆପଣ ଅନଲାଇନ୍ ମ୍ୟାଟେରିଆଲ୍ ଲାଇବ୍ରେରୀ, ଅନଲାଇନ୍ରୁ ଆପଣ ଚାହୁଁଛନ୍ତି ଫଟୋ ଆଣିବାକୁ, ତ ଅନଲାଇନ୍ ମ୍ୟାଟେରିଆଲ୍ ଲାଇବ୍ରେରୀ ଉପରେ କ୍ଲିକ୍ କରିଦେବେ। ତ ମୁଁ ଏବେ ଅନଲାଇନ୍ରୁ ଗୋଟେ ଫଟୋ ଆପଣଙ୍କୁ ସିଲେକ୍ଟ କରି ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ ମୁଁ ବଲିଉଡ଼ରୁ ଗୋଟେ ଏବେ ହିରୋଇନ୍କୁ ସିଲେକ୍ଟ କରିବି। ତ ଦେଖନ୍ତୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବେ ଆପଣ ସେ ତା ଉପରେ ଟ୍ୟାପ୍ କରିଦିଅନ୍ତୁ ଏବଂ ଉପରେ ଦେଖାଯାଉଥିବା କଟ୍ ଆଉଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ ଏଠି ଆପଣ ଏ କଟ୍ ଫାର୍ଷ୍ଟ ଆକୁ କର୍ଭ କରିଦିଅନ୍ତୁ। ଆପଣ କେତିକି ଫଟୋ ରଖିଛନ୍ତି ସେଠି କର୍ଭ କରିଦିଅନ୍ତୁ। ତ ଦେଖନ୍ତୁ ମୁଁ କର୍ଭ କରିଦେଇଛି, ଏବେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ ଏବେ ମୋ ଫଟୋ ରହିଯାଇଛି ଏଠି। ତାପରେ ଆପଣ ରିପ୍ଲେସ୍ ମ୍ୟୁଜିକ୍, ତ ଆପଣ ଯଦି ସିଲେକ୍ଟ ଉପରେ କ୍ଲିକ୍ କରିବେ ଡାହାଣ ପଟେ ଯେଉଁ ରିପ୍ଲେସ୍ ମ୍ୟୁଜିକ୍ ତା ଡାହାଣ ପଟେ ସିଲେକ୍ଟ ଦେଇଛି, ତ ଆପଣ ଯଦି ସିଲେକ୍ଟ ଉପରେ କ୍ଲିକ୍ କରିବେ ଆପଣ ଯଦି ଆପଣଙ୍କ ଗ୍ୟାଲେରୀରୁ ମ୍ୟୁଜିକ୍ ବି ଚେଞ୍ଜ କରିପାରିବେ। ତ ଦେଖନ୍ତୁ ଏଠି ଆପଣ ଦେଖିପାରିବେ ମ୍ୟୁଜିକ୍ ଦେଇଛି, ଆପଣ ଏଠି ମ୍ୟୁଜିକ୍ ବି ଚେଞ୍ଜ କରିପାରିବେ। ତ ଏଠି ଲୋକାଲ୍ ମାରିଲେ ଆପଣଙ୍କ ଗ୍ୟାଲେରୀ ଯେଉଁ ଗୀତ ଦେବ ଆପଣ ସେ ତାକୁ ରଖିପାରିବେ ଏବଂ ଏଠି ସାଇଡ଼ିଂ କଲେ ଆପଣ ଅନଲାଇନ୍ରୁ ବି ଏଠି ଆପଣ ଗୀତ ଚଏସ୍ କରି ସିଲେକ୍ଟ କରିପାରିବେ। ଏବଂ ତାପରେ ଆପଣ ମେକ୍, ଯେଉଁ ମେକ୍ ଲେଖା ହେଇଛି ଆପଣ ମେକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ମେକ୍ ଉପରେ କ୍ଲିକ୍ କରି ଆପଣଙ୍କ ଭିଡ଼ିଓଟି ଏଠି ଡାଉନଲୋଡ଼ିଂ ହୋଇଯିବ। ଆପଣ ଯେଉଁ ଏଡ଼ିଟିଂ କରିଦେବେ ଏଠି ଆପଣଙ୍କ ଡାଉନଲୋଡ଼ ହୋଇଯିବ। ତ ଦେଖନ୍ତୁ ଡାଉନଲୋଡ଼ ହୋଇଯାଇଛି। ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ କିମ୍ବା ଆପଣ ଗ୍ୟାଲେରୀରୁ ଯାଇକି ବି ଆପଣ ହ୍ୱାଟ୍ସଆପ୍ ହଉ ଫେସବୁକ୍ ହଉ ଏଥିରେ ସେୟାର କରିପାରିବେ। ତ ଆପଣ ଚାହୁଁଛନ୍ତି ଆହୁରି ଅନେକ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ତ ଆପଣ ପୁଣି ବ୍ୟାକ୍କୁ ଚାଲିଯିବେ ଏବଂ ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ଆପଣଙ୍କର ଏଠି ଭିଡ଼ିଓ ଅଛି। ତ ଆପଣ ଏମିତି ଏଠି ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଆପଣ ଯଦି ଯାଉଛନ୍ତି ଆପଣଙ୍କ ଗର୍ଲଫ୍ରେଣ୍ଡର ଜନ୍ମଦିନ ଆପଣ ତାଙ୍କୁ ୱିଶ୍ କରିବା ପାଇଁ, ତ ଆପଣ ଦେଖନ୍ତୁ ବାର୍ଥ ଡେ ଯେଉଁ ଲେଖା ହେଇଛି ଆପଣ ତାକୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ଏଠି ଆପଣଙ୍କର ସେମିତି ଜନ୍ମଦିନର ଭିଡ଼ିଓ ଅଛି, ଆପଣ ଯେଉଁ ଭିଡ଼ିଓ ଚାହୁଁଛନ୍ତି ଆପଣ ସେଇ ଭିଡ଼ିଓକୁ ସିଲେକ୍ଟ କରିବେ ଏବଂ ଏଠି ଆପଣ ପ୍ଲେ ବଟନ୍ ମାରିଲେ ଆପଣ ଏଠି ଭିଡ଼ିଓ ପ୍ଲେ ହୋଇଯିବ। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭିଡ଼ିଓ। ତ ଆପଣ ଆପଣଙ୍କର ଗର୍ଲଫ୍ରେଣ୍ଡର ଫଟୋ ଲଗେଇବି ଆପଣ ଏଠି ଭିଡ଼ିଓ କରି ଆପଣଙ୍କ ଗର୍ଲଫ୍ରେଣ୍ଡ ପାଖକୁ ଛାଡ଼ିପାରିବେ ଏବଂ ଇମ୍ପ୍ରେସ୍ କରିପାରିବେ। ତ ଦେଖନ୍ତୁ ବଢ଼ିଆ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ ଆପଣ ଯଦି ଏଇ ଭିଡ଼ିଓକୁ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତ ଆପଣ ଡାଉନଲୋଡ଼୍ ରିସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ପୂର୍ବ ଭିଡ଼ିଓ ଏଡ଼ିଟିଂ କରିଥିଲେ ଆପଣ ସେମିତି ଭିଡ଼ିଓ ଏଡ଼ିଟିଂ କରିବେ। ତ ଦେଖନ୍ତୁ ଡାଉନଲୋଡ଼୍ ହୋଇଯାଇଛି। ତ ରିପ୍ଲେସ୍ ଫଟୋ ଜାଗାରେ ଆପଣ ଆପଣଙ୍କ ସାଙ୍ଗ ଆପଣଙ୍କ ଗର୍ଲଫ୍ରେଣ୍ଡ ଫଟୋ ରଖିପାରିବେ। ତ ଦେଖନ୍ତୁ ରିପ୍ଲେସ୍ ଫଟୋ ଡାହାଣ ପରେ ପ୍ଲସ୍ ଆଇକନ୍, ଆପଣ ପ୍ଲସ୍ ଆଇକନ୍ ସେ ଆପଣ ଟ୍ୟାପ୍ କଲେ ଦେଖନ୍ତୁ ଏଠି ଚୁଜ୍ ଫର୍ ଗ୍ୟାଲେରୀ। ଯଦି ଆପଣ ଗ୍ୟାଲେରୀରୁ ଚାହୁଁଛନ୍ତି ଫଟୋ ଅପଲୋଡ଼୍ କରିବାକୁ, ତ ଆପଣ ଗ୍ୟାଲେରୀକୁ ସିଲେକ୍ଟ କରିବେ। ମୁଁ ଏବେ ଆପଣଙ୍କୁ ଅନଲାଇନ୍ରେ ଗୋଟେ ଦେଖେଇ ଦେଉଛି।
ତ ଦେଖନ୍ତୁ ଏଠି ମୁଁ ଏବେ ଆଉ ଗୋଟେ ଫଟୋ ଏବେ ମୁଁ ସିଲେକ୍ଟ କରିଦେବି। ତ ଦେଖନ୍ତୁ ତ ଦେଖନ୍ତୁ ମୁଁ ଫଟୋ ସିଲେକ୍ଟ କରିଦେଇଛି, ଉପରେ କଟଆଉଟ୍ ଉପରେ କ୍ଲିକ୍ କରିବି। ତ ଏଠି ଦେଖନ୍ତୁ ଏଠି ଫାଷ୍ଟ ଆପଣଙ୍କୁ କର୍ଭ କରିବାକୁ ପଡ଼ିବ, ଏବଂ କର୍ଭ କଲା ପରେ ଆପଣ ଏଇ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ଏଠି ମୋର ଏବେ ଫଟୋ ରହିଯାଇଛି। ତ ଏଠି ଆପଣ ଯଦି ମ୍ୟୁଜିକ୍ ଚାହୁଁଛନ୍ତି ଆପଣ ଏଠି ମ୍ୟୁଜିକ୍ ବି ଚେଞ୍ଜ କରିପାରିବେ। ତ ଆପଣ ଏଡ଼ିଟିଂ କମ୍ପ୍ଲିଟ୍ ହେଲା ପରେ ଆପଣ ମେକ୍, ଯେଉଁଠି ମେକ୍ ଲେଖା ହେଇଛି, ଆପଣ ଏଠି କ୍ଲିକ୍ କରନ୍ତୁ। ତ ଏଠି ପୁଣି ଆଉ ଗୋଟେ ଆପଣଙ୍କୁ ରିପ୍ଲେସ୍ ଫଟୋ ମାଗୁଛି, ତ ଆପଣ ଏଠି ଦୁଇଟି ଫଟୋ ଦେବାକୁ ପଡ଼ିବ। ତ ଦେଖନ୍ତୁ ମୁଁ ଏବେ ପୁଣି ଆଉ ଗୋଟେ ଫଟୋ ଦେଇଦେଉଛି। ତ ଆପଣ ଦେଖିପାରୁଥିବେ ମୁଁ ଦୁଇଟି ଫଟୋ ଦେଇଦେଇଛି ଏବେ ମୁଁ ଆପଣ ଦେଖିପାରିବେ ମୁଁ ଏବେ ଦୁଇଟି ଫଟୋ ଦେଇଦେଇଛି, ଏବେ ମେକ୍ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ ଏବେ ଡାଉନଲୋଡ଼ିଂ ମୋର ପୁଣି ଆପଣଙ୍କର ଡାଉନଲୋଡ଼ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ ଏବେ ମୋର ଭିଡ଼ିଓ ଏଡ଼ିଟିଂ ହେଉଛି। ତ ଦେଖନ୍ତୁ ଏଡ଼ିଟିଂ ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏଠି ଆପଣ ପ୍ଲେ କଲେ ଆପଣ ଦେଖିପାରିବେ ଆପଣ ଯେଉଁ ଏଡ଼ିଟିଂ କରିଛନ୍ତି ଆପଣ ସେଇ ଆପଣ ସେମିତି ଭିଡ଼ିଓ ଏଡ଼ିଟିଂ ହେଇଯାଇଛି। ଆପଣ ଏବେ ହ୍ୱାଟ୍ସଆପ୍ ହଉ କିମ୍ବା ଆପଣଙ୍କ ଗ୍ୟାଲେରୀ ଯାଇ ଆପଣ ଫେସବୁକ୍ ହଉ କିମ୍ବା ସୋସିଆଲ ମିଡ଼ିଆରେ ଆପଣ ଏଠି ସେୟାର କରିପାରିବେ। ତ ଆପଣମାନେ ଏମିତି ଭିଡ଼ିଓ କରି ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଇମ୍ପ୍ରେସ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।